ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଛୋଟ ପ୍ରତିକାରଟିଏ ଜାଣିବା। ସଦାବେଳେ ରୋଗ ଆପଣଙ୍କ ଶରୀରରେ ଲାଗି ରହୁଛି, ରୋଗ ଭଲ ହେଉନାହିଁ। ବହୁତ ଔଷଧ ଖାଉଛନ୍ତି, ବହୁତ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ରୋଗ ଭଲ ହେଉନି। ଆମ ଶାସ୍ତ୍ର, ଆମ ବେଦ, ଆମ ପୁରାଣ ଆମକୁ ଅନେକ ପ୍ରକାର ପ୍ରତିକାର ଦେଇଛି। ଆପଣ ଔଷଧ ଖାଇବା ସହିତ ଏହି ପ୍ରତିକାରଟି ମଧ୍ୟ କରନ୍ତୁ। କ'ଣ କରିବେ? ଚେଷ୍ଟା କରନ୍ତୁ ଗୋଟେ ଅଶ୍ୱତ୍ଥ ଗଛକୁ ଯେକୌଣସି ସ୍ଥାନରେ ଲଗେଇବା ପାଇଁ ଏବଂ ତାହାକୁ ଜଳ ଅର୍ପଣ କରି ତାର ସୁରକ୍ଷା ତାକୁ ଦେଇ ତାକୁ ବଢ଼ାନ୍ତୁ। ଯେତେ ଅଶ୍ୱତ୍ଥ ଗଛ ବଞ୍ଚିବ ଏବଂ ବଢ଼ି ବଢ଼ି ଚାଲିବ, ଆପଣଙ୍କର ଶରୀର ସେତେ ଆରୋଗ୍ୟ ହେବ। ତାପରେ କ'ଣ କରିବେ? ଗୋଟେ ଅଶ୍ୱତ୍ଥ ଗଛର ଚେରକୁ ଆପଣ ଆଣନ୍ତୁ। ସେଇ ଚେରଟିକୁ ଗୋଟେ କଳା କପଡ଼ାରେ ଗୁଡ଼େଇ ଦିଅନ୍ତୁ ଏବଂ ତାହାକୁ ଆପଣ ଯେଉଁଠି ଶୋଉଛନ୍ତି, ମୁଣ୍ଡ ପଟେ ରଖନ୍ତୁ, ତକିଆ ତଳେ ବା ବିଛଣା ତଳେ ତାହାକୁ ରଖନ୍ତୁ। ତୃତୀୟରେ କ'ଣ କରିବେ ଆପଣ ନା, ସଦାବେଳେ ଅଶ୍ୱତ୍ଥ ଗଛକୁ ସେବା କରନ୍ତୁ। ସନ୍ଧ୍ୟା ସମୟରେ ହେଉ ବା ସକାଳ ସମୟରେ ହେଉ, ଅଶ୍ୱତ୍ଥ ଗଛ ମୂଳରେ ଦୀପଟିଏ ଦିଅନ୍ତୁ ଏବଂ ପ୍ରାର୍ଥନା କରନ୍ତୁ ଆପଣ ଯେ ମୋ ଶରୀର ଯଥାଶୀଘ୍ର ଆରୋଗ୍ୟ ହେଇଯାଉ, ମୋତେ ଆଉ ରୋଗ କେବେ ବି ନ ହଉ। ବଡ଼ ବଡ଼ ରୋଗ ମଧ୍ୟ ଭଲ ହେଇଯିବ ଯଦି ଆପଣ ଅଶ୍ୱତ୍ଥ ଗଛର ସେବା କରୁଛନ୍ତି। କାରଣ ଅଶ୍ୱତ୍ଥ ଗଛ ଏମିତି ବି ଆମ ସଂସାରକୁ ସଦାବେଳେ ଅମ୍ଳଜାନ ବହୁ ପରିମାଣରେ ଦେଇଥାଏ। ଅଶ୍ୱତ୍ଥ ଗଛ ଗୋଟେ ମହାନ ବୃକ୍ଷ। ଦେବତାଙ୍କର ବାସ ଥାଏ ଅଶ୍ୱତ୍ଥ ଗଛରେ। ତେଣୁ ତାହାକୁ ପୂଜାର୍ଚ୍ଚନା କରନ୍ତୁ, ତାହାକୁ ବଞ୍ଚାନ୍ତୁ। ଦେଖିବେ, ବଡ଼ ବଡ଼ ରୋଗ ଆପଣଙ୍କ ଶରୀରରୁ ନଷ୍ଟ ହେଇଯିବ, ଦୂରୀଭୂତ ହେଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର।